ଦେଖନ୍ତୁ, ବର୍ତ୍ତମାନ ତ ଯାହା ଗୋଟେ ସିଚୁଏସନ୍ ହେଇଛି, ରାଜୁ ଦାସ ଯଦି ରାଜୁ ଦାସ ସ୍ୱାଧୀନ ଭାବରେ ଇଲେକ୍ସନ୍ ଲଢ଼ୁଛନ୍ତି, ତାହେଲେ ବିଜେଡ଼ି ପାଇଁ ଗୋଟେ ବଡ଼ ଧରଣର ଝଟକା ହେଇପାରେ। ଆପଣ ଜାଣିଛନ୍ତି, ବାଇ ଇଲେକ୍ସନ୍ ଗୁଡ଼ାକରେ ବିଜେଡ଼ି ବହୁତ ଭଲ ପରଫର୍ମ କରେ, କାରଣ ସେମାନେ ଗ୍ରାସରୁଟ୍ ଲେଭେଲରୁ ବହୁତ ସାଇଣ୍ଟିଫିକାଲି ମ୍ୟାନେଜ୍ କରନ୍ତି ଇଲେକ୍ସନ୍କୁ। ତାପରେ ତାଙ୍କ ପାଖରେ ପାୱାର ଅଛି, ଶାସନ କଳ ଅଛି ପୁରା ତାଙ୍କ ପାଖରେ। ତେଣୁ ଓଭିୟସ୍ଲି ବିଜେଡ଼ିକୁ ବାଇ ଇଲେକ୍ସନ୍ରେ ହରାଇବା ଏତେ ସହଜ କଥା ନୁହେଁ, କିନ୍ତୁ ଦିସ୍ ଟାଇମ୍ ବିଜେପି ଯେଉଁ ଷ୍ଟ୍ରାଟେଜିରେ ଅଛି, ସେ ବି କିଛି ଖରାପ ଷ୍ଟ୍ରାଟେଜିରେ ନାହିଁ। କାରଣ ସବୁଠୁ ବଡ଼ କଥା ହେଉଛି, ବିଷ୍ଣୁ ସେଠୀଙ୍କ ପୁଅ ସିଏ ନିଜେ ଠିଆ ହେବା ଏବଂ ତାଙ୍କୁ ମନେଇବାରେ ଏମାନେ ସଫଳ ହେବା, ଏବଂ ବିଷ୍ଣୁ ସେଠୀଙ୍କ ପୁଅ ଠିଆ ହେଲା ପରେ ସିମ୍ପାଥି ଭୋଟ୍ଟା ବି ବିଜେପି ସପକ୍ଷରେ ଯଥେଷ୍ଟ ଚାନ୍ସେସ୍ ଅଛି। ଏହା ଛଡ଼ା ଆପଣ ଦେଖିବେ, ଗତ ଇଲେକ୍ସନ୍ରେ ମାତ୍ର 4600 ଡିଫରେନ୍ସରେ ବିଜେପି ଜିତିଥିଲା, ତେଣୁ ଡିଫରେନ୍ସଟା ଗୋଟେ ବେଶୀ ନାହିଁ। ସେଠି ବିଜେପିର ବି ସଂଗଠନ ଅଛି ଆଉ ବିଜେଡ଼ିର ବି ସଂଗଠନ ଅଛି, କିନ୍ତୁ ବିଜେଡ଼ିକୁ ଏଇ ବେଶୀ ସୁବିଧା ହୁଏ ବାଇ ଇଲେକ୍ସନ୍, ଏଇଥିପାଇଁ ଯେ ସେମାନେ ଆଉ କେଉଁଠି ଦରକାର ପଡ଼େନି କିଛି କନ୍ସେନ୍ଟ୍ରେଟ୍ କରିବା, ସେମାନେ ଫୋକସ୍ କରନ୍ତି ଗୋଟିଏ ଜାଗାରେ ଏବଂ ଫାଇନାଲି ତେଣୁ ତାଙ୍କୁ ଜିତିବାଟା ସହଜ ହୁଏ। କିନ୍ତୁ ଏଥର ଆମେ ଯାହା ଦେଖିଛୁ, ବିଜେଡ଼ି ଆଉ ବିଜେପି ଭିତରେ ଗୋଟେ ବଡ଼ ଧରଣର ଟକ୍କର ହେବାର ସମ୍ଭାବନା ରହିଛି। କଂଗ୍ରେସ କେତେ ଦୂର ହରେକୃଷ୍ଣ ବାବୁ ସେ ଟକ୍କର ଦେଇପାରିବେ, ଆଇ ଆମ୍ ନଟ୍ ସିଓର। ଦେଖନ୍ତୁ, ଗୋଟେ ପ୍ରଥମ ଥର ପାଇଁ ବିଜେଡ଼ିରୁ ଜଣେ ବିଦ୍ରୋହ କରି ସ୍ୱାଧୀନ ଭାବରେ ଯେହେତୁ ରାଜୁ ଦାସ ଲଢ଼ୁଛନ୍ତି ଧାମନଗରର ଉପନିର୍ବାଚନରେ, ସେଥିପାଇଁ ଗୋଟେ ଚତୁର୍ମୁଖୀ ଲଢ଼େଇ ହେଉଛି। ଆଉ ଯାହା ଗ୍ରାଉଣ୍ଡରୁ ରିପୋର୍ଟ ଆସୁଛି, ରାଜୁ ଦାସଙ୍କର ଯେଉଁ ପ୍ରଦର୍ଶନ ଉପରେ ନିର୍ଭର କରିବ କିଏ ବିଜୟୀ ହେବେ। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଯେଉଁ ଗୋଟେ କଡ଼ା ମୁକାବିଲା ହେଉଛି ଧାମନଗରରେ, ସେଥିରେ ରାଜୁ ଦାସଙ୍କର ଗୋଟେ ଭୂମିକା ରହୁଛି, ସିଏ ଯେତିକି ଭୋଟ୍ ନେବେ। କାରଣ 2019 ନିର୍ବାଚନରେ ରାଜୁ ଦାସ 4625 ଭୋଟ୍ରେ ବିଷ୍ଣୁ ସେଠୀଙ୍କଠୁ ହାରିଥିଲେ, ଆଉ ବିଷ୍ଣୁ ସେଠୀଙ୍କର ବିୟୋଗ ପରେ ତାଙ୍କ ପୁତ୍ର ଯେହେତୁ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇଛନ୍ତି, ତାଙ୍କର ଗୋଟେ ସିମ୍ପାଥି ୱେଭ୍ ତାଙ୍କ ପାଇଁ ଅଛି, ଆଉ ବିଜେପିର ବି ସେଠି ସଂଗଠନ ଅଛି। କିନ୍ତୁ ବିଜୁ ଜନତା ଦଳ ବି ତା'ର ଯଥା ପ୍ରୟାସ କରୁଛି ଉପନିର୍ବାଚନରେ ଜିତିବା ପାଇଁ, ଆଉ ସାଧାରଣତଃ ଉପନିର୍ବାଚନରେ ଶାସକ ଦଳର ଜିଦାପଟ ଥାଏ, ସେଥିଲାଗି ବିଜୁ ଜନତା ଦଳର ସଂଗଠନ ବି ସେଠି ମଜବୁତ ଅଛି। କିନ୍ତୁ ରାଜୁ ଦାସ ନିର୍ବାଚନରେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବା ପରେ ବିଜୁ ଜନତା ଦଳ କେମିତି ସେଇ ଭୋଟ୍ଟାକୁ ମ୍ୟାନେଜ୍ କରିବେ ତା ଉପରେ ଫଳାଫଳ ନିର୍ଭର କରିବ। ଦେଖନ୍ତୁ, ଏଇଟା ଗୋଟେ ଭଲ ଟ୍ରେଣ୍ଡ, ନୂଆ ପ୍ରାର୍ଥୀ ଆସିବା ଉଚିତ। ଜଣେ ସବୁବେଳେ ଯେ ଗୋଟେ ଜାଗାରୁ ବିଜୟୀ ହେଇକିରି ଆସୁଥିବ, ମୁଁ ତ କହିବି ଏଇଟା ଗୋଟେ ଭଲ ଟ୍ରେଣ୍ଡ ଯେ ଗୋଟେ ଜାଗାରୁ ବର୍ତ୍ତମାନ ତିନିଟି ଯାକ ଦଳର ପ୍ରାର୍ଥୀ ନୂଆ ଆସିଛନ୍ତି, ଏବଂ ଦଳମାନେ କାହିଁକି ନୂଆ ପ୍ରାର୍ଥୀଙ୍କୁ ବାଛୁଛନ୍ତି ସିଏ ଗୋଟେ ଯେଉଁ ପ୍ରଶ୍ନ। ସିଏ ହେଉଛି ଦଳମାନେ ସବୁ ଦଳ ନିଜ ନିଜର ଗୋଟେ ମେକାନିଜିମ୍ ଅଛି, ସେମାନେ ଗ୍ରାଉଣ୍ଡରୁ ଫିଡ଼ବ୍ୟାକ୍ ନିଅନ୍ତି ଯେ କାର ବିଜୟ ସମ୍ଭାବନା କେତେ। ସମ୍ଭବତଃ ଏଇ ଯେଉଁମାନେ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଦଳର ଫିଡ଼ବ୍ୟାକ୍ ଆସିଥିବ ଯେ ଏମାନଙ୍କର ବିଜୟ ସମ୍ଭାବନା ଭଲ ବୋଲିକିରି। ଦେଖନ୍ତୁ, ଲଢ଼େଇ ଯେତେ ଜଣ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥାନ୍ତି ଆମେ କହିବା ସେତେ ମୁଖୀ ଲଢ଼େଇ ହେଉଛି ବୋଲିକିରି, କିନ୍ତୁ କାହାର ବିଜୟ ସମ୍ଭାବନା କେତେ ଏଇ କଥାକୁ ନେଇକରି ବର୍ତ୍ତମାନ ଆଲୋଚନା କରିବା କଥା। ଆପଣ ଦେଖିଛନ୍ତି ଯେ 2019 ନିର୍ବାଚନ ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ପାଟକୁରାକୁ ଆପଣ ଇନକ୍ଲୁଡ଼୍ କରିବେ ତାହେଲେ 6, ଯଦି ପାଟକୁରାକୁ ବାଦ ଦେବେ ତାହେଲେ 5 ଉପନିର୍ବାଚନ ହୋଇଛି। 5 ଯାକ ଉପନିର୍ବାଚନରେ ବିଜେଡ଼ି ବିଜୟୀ ହୋଇଛି, ଏବଂ ସାଧାରଣତଃ ଗୋଟେ ଆମର ମଧ୍ୟ ଆଗରୁ ଧାରଣା ରହିଛି ଯେ ଉପନିର୍ବାଚନ ସବୁବେଳେ ସରକାରୀ ଦଳ ସପକ୍ଷରେ ଯାଏ। ସେଇ ଥିଓରିକୁ ଯଦି ଦେଖାଯିବ ତାହେଲେ ଧାମନଗରକୁ ମଧ୍ୟ ତା ଭିତରେ ଅଣାଯାଇପାରେ। ଏମିତି ନାହିଁ ଯେ କଥା ଯେ ଗୋଟେ ଥିଓରି ସବୁବେଳେ କାମ କରେ ରାଜନୀତିରେ, କିନ୍ତୁ ତଥାପି ସେ ଥିଓରିକୁ ଯଦି ଆଖି ଆଗରେ ରଖାଯିବ ତାହେଲେ ଉପନିର୍ବାଚନରେ ନିଶ୍ଚୟ ଶାସକ ଦଳ ସପକ୍ଷରେ ଆସିପାରେ, ମତ ଆସିପାରେ।